ମାଲକାନଗିରିରେ ଖା ପଞ୍ଚାୟତ ଗୁଣିଆ ସନ୍ଦେହରେ ଗଳାକାଟି ହତ୍ୟା। ହତ୍ୟା ପରେ ଗାଁ ମୁଣ୍ଡରେ ପୋତିଦେଲେ ମୃତଦେହ। ଜିଲ୍ଲାର ପେଦାକୋଣ୍ଡା ପଞ୍ଚାୟତ କେନ୍ଦୁଗୁଡ଼ା ଗାଁରେ ଘଟିଛି ଏହି ନିର୍ମମ ହତ୍ୟାକାଣ୍ଡ। ଗତ 4 ତାରିଖରୁ ଗାଁର ସମ୍ଭ୍ରୁ ମାଡ଼କାମୀଙ୍କୁ ହତ୍ୟା କରି ପୋତି ଦେଇଛନ୍ତି ଗାଁର କିଛି ଲୋକେ। ଖବର ପାଇବା ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହାପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ମାଡ଼କାମୀ ଗାଁ କେନ୍ଦୁଗୁଡ଼ା ଥାନାରେ ଆସି ରିପୋର୍ଟ ଦେଇଥିଲେ ଯେ 4:20 ରାତିରେ କିଛି ଜଣ ଲୋକ ତା ଘରେ ଆସି ତା ଭାଇ ଶମ୍ଭୁ ମାଡ଼କାମୀକୁ ଘରରୁ ଜବରଦସ୍ତି ନେଇଗଲେ। ଏହି ବିଷୟରେ ଆମେ କେସ୍ ରେଜିଷ୍ଟର କରି ତଦନ୍ତ କରିଛନ୍ତି। କିଛି ଲୋକ ଆରେଷ୍ଟ ବି ହୋଇଛନ୍ତି ଓ ଶମ୍ଭୁ ମାଡ଼କାମୀର ମୃତଦେହର ଉଦ୍ଧାର କରିଛୁ। ଆଗରୁ ତଦନ୍ତ ଚାଲିଛି କିଛି ବାରିଗରୁ ସାଙ୍ଗେ ସାଙ୍ଗେ। ସେପରେଟ୍ ଅର୍ଡ଼ର ପାଇଲା ପରେ ଆମେ କେନ୍ଦୁଗୁଡ଼ା 11ଟା ବେଳକୁ ପହଞ୍ଚିଥିଲୁ। କେନ୍ଦୁଗୁଡ଼ାରୁ ସେ ସ୍ପଟ୍ଟା ଆରାଉଣ୍ଡ 4-5 କିଲୋମିଟର୍ସ ହେବ। ସେଠି ଗଲା ପରେ ବଡ଼ିଟାକୁ ପୋତା ହୋଇଥିଲା, ପାର୍ସିଲି ତାର ବଡ଼ିଟା ବି ଭିଜିବଲ୍ ଥିଲା, ଦେଖାଯାଉଥିଲା। ତାପରେ ତାକୁ ବଡ଼ି କାଢ଼ିଲା ପରେ ଇଭେନ୍ ଅପର୍ ହାଫ୍ଟା ତା'ର ମାନେ ନେକେଡ଼୍ ଥିଲା, ପ୍ୟାଣ୍ଟ ଥିଲା, ତା'ର ମୁଣ୍ଡରେ ଟିକେ ଖେଳ ବାଜିଲା ଭଳିଆ ଥିଲା, ପାର୍ଟଲି ବ୍ରୁସେସ୍ ଥିଲା, ବ୍ଲଡ଼୍ ଫ୍ଲୋ କରୁଥିଲା, ଇଭେନ୍ ତା'ର ଯେଉଁ ଚମଡ଼ା ଯାକ ସ୍କିନ୍ ବି ବାହାରି ପଡ଼ୁଥିଲା। ଓଭର୍ ଦ ଟାଇମ୍ ଯେଉଁ 2 ଦିନ ବଡ଼ିଟା ଡିକମ୍ପୋଜ୍ ହେଲା ପରେ ଟିକେ ବାହାରି ପଡ଼ିଲା ଯାହା ଜଣାପଡ଼ୁଛି। ସେଇଟା ଅଫିସ୍ଟା 11:30 ଆରାଉଣ୍ଡ 12:30 ଚାଲିଲା, ତାପରେ ବଡ଼ିଟାକୁ ନେଇକି ପୋଷ୍ଟମର୍ଟମ୍ ମାଲକାନଗିରି ସିଫ୍ଟ କରାହେଉଛି। ଶୁଣନ୍ତୁ ହତ୍ୟା ପଛର ରହସ୍ୟ। ଲୋକଙ୍କ ଅଭିଯୋଗ ଥିଲା ଶମ୍ଭରୀଙ୍କ ତନ୍ତ୍ରମନ୍ତ୍ର ଯୋଗୁଁ ଗାଁରେ ବ୍ୟାପୁଥିଲା ଅଜଣା ରୋଗ। କେନ୍ଦୁଗୁଡ଼ା ଗାଁରେ ଏବେ ସୁଦ୍ଧା ଅଜଣା ରୋଗରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ବାରମ୍ବାର ଗାଁ ଲୋକେ ଧମକ ମଧ୍ୟ ଦେଇଥିଲେ। ତେବେ ଗତ 4 ତାରିଖ ଦିନ ମିଟିଂ ଅଛି ବୋଲି କହି ଶମ୍ଭରୀଙ୍କୁ ଗାଁର 7 ଜଣ ଲୋକ ଘରୁ ଡାକି ନେଇଥିଲେ। ଶମ୍ଭର ସହ ଉଙ୍ଗ ମାଡ଼କାମୀ ଏବଂ ଶୁକ୍ର ମାଡ଼କାମୀଙ୍କୁ ମଧ୍ୟ ଜଙ୍ଗଲ ଭିତରକୁ ଡାକି ନେଇଥିଲେ ଗାଁ ଲୋକେ। ହେଲେ କୌଶଳ କ୍ରମେ ଜୀବନ ବଞ୍ଚାଇ ଫେରି ଆସିଥିଲେ ଶୁକ୍ର ଓ ଉଙ୍ଗା, ହେଲେ ମୁକୁଳି ପାରିନଥିଲେ ଶମ୍ଭରୁ। ନେଇଗଲେ ତାପରେ ସେ ଆମର ଘରେ ଗଲେ, ଘରେ ଯାଇକରି ତାଙ୍କୁ ଭିତରକୁ ବାହାର କଲେ, ବାହାର କରି ଟାଣି ଟାଣି ନେଇଥିଲେ ଯେ ମୁଇଁ ଯାଇକରି ଛାଡ଼ାଇଲି ଜଙ୍ଗଲରେ ମିଟିଂ କରବା, ଜଙ୍ଗଲରେ ମିଟିଂ କରବା, ଏତେ ରାତି 11ଟା ରାତି କେମିତି ମିଟିଂ କରୁଛା, ଆଡ଼ ତମେ କେମିତି ନବୁ ଯାସ ବୋଲେ ମିଶା ନାଇଁ, ତମେ କହି ଦରକାର, ତମେ ଏତେ ରୁହା ତାଙ୍କେ ନେଇଯିବୁ ବୋଲି କହିଲା। ସେମିତି କହିଲାରୁ ମୁଇଁ କହିଲି କି ସାର୍ ତାଙ୍କ ଖାଇବା ନେଇଛି ଯେ ମୁଇଁ ତାର ସାଙ୍ଗରେ ଏକା ରହିବି, ତମେ କେବେ ସେମିତି ତାଙ୍କେ ନେବାର ନାହିଁ, ମୋର ପିଲା ଥିଲା ସବୁ ଆସେ ପରିବର୍ତ୍ତନ ହେଲା ଦିନରୁ। ସେମାନେ ସବୁ ଛାଡ଼ି ପିଲାମାନଙ୍କୁ ପାଠ ପଢ଼ାଇ ସେମାନଙ୍କର ଜୀବନ ପରିବର୍ତ୍ତନ ହୋଇକି ଅଛି। ଗାଁର ସୁଖ ଦୁଃଖରେ ନୀତି ନିୟମରେ ସେମାନେ ମାନିକି ଅଛନ୍ତି, କାହାକୁ କେବେ ଗଣ୍ଡଗୋଳ ଫଣ୍ଡଗୋଳ କରିନାହାନ୍ତି। ହେଲେ ମଧ୍ୟ ଗାଁବାଲା ସବୁବେଳେ ଏମାନଙ୍କୁ ଜୀବନରେ ମାରିଦେବା ପାଇଁ, ଗାଁରୁ ତଡ଼ିଦେବା ପାଇଁ ସବୁବେଳେ ସେମାନଙ୍କୁ ପ୍ରାଣରେ ମାରିଦେବାର ଭୟ ଦେଖାଇକି ଆସୁଛନ୍ତି। ତା ସହିତ ବିଗତ ରାତିରେ ଆମର ସେ ମରିଯାଇଥିବା ସ୍ୱର୍ଗତ ସୋମବାରୁ ମାଡ଼କାମୀକୁ ରାତିରେ ଆସିକି 11ଟା ସମୟରେ ଘରେ ଶୋଉଥିବା ସମୟରେ ତାର ବାପା ଘରେ ନଥିଲେ, ତାକୁ ଆସିକି ମିଟିଂ କରୁଛୁ ବୋଲି ଡାକି ନେଇକି ତାକୁ ପ୍ରାଣରେ ପୁରା ଛୁରୀ କାତିରେ ଆଘାତ କରି ତାକୁ ପ୍ରାଣରେ ହତ୍ୟା କରି ଜଙ୍ଗଲରେ ପାହାଡ଼ ତଳେ ନେଇକରି ତାକୁ ପୋତି ଦେଇଛନ୍ତି। ଅଜଣା ରୋଗର ଚିକିତ୍ସା ପାଇଁ ଗାଁରେ ଡାକ୍ତରୀ ଦଳ ପହଞ୍ଚିଥିବା ବେଳେ ଗୁଣି ଗାରେଡ଼ିରୁ ମୁକୁଳି ପାରିନାହାନ୍ତି ଗାଁ ଲୋକେ। ଜଣାପୁଙ୍କା ଉପରେ ନିର୍ଭର କରୁଥିବାରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କେବଳ ଚିକିତ୍ସା ନୁହେଁ, ଆଦିବାସୀ ବହୁଳ ଏହି ଅଞ୍ଚଳବାସୀଙ୍କୁ ସଚେତନତାର ଆବଶ୍ୟକତା ରହିଛି। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଆର୍ଗସ୍ ଡଟ୍ ଇନ୍।